ଜୀବନରେ କଷ୍ଟ ଭର୍ତ୍ତି। ଦେଖୁନ୍ ସକାଳୁ ସକାଳୁ ଗ୍ୟାସ୍ ଯେହେତୁ ସରିଯାଇଥିଲା ଆମେ ଯାଇଥିଲୁ ଗ୍ୟାସ୍ ପାଇଁ, କିନ୍ତୁ ଗ୍ୟାସ୍ ଯେହେତୁ ଆମର ବହୁତ ଦୂରରେ ଥିଲା ତ ଫାଇନାଲି ଯାଇ ଗ୍ୟାସ୍ ମାନେ ଟାଙ୍କି ପାଖରେ ପହଞ୍ଚି ଯାଇଥିଲୁ, ଯେଉଁଠିକି ଗ୍ୟାସ୍ ଗାଡ଼ି ଲାଗିଥିଲା ସେଇଠୁ ଗ୍ୟାସ୍ ଲୋଡ଼୍ କରିକି ପଳେଇ ଆସିଥିଲୁ। ତାପରେ ସେଇ ନଥିଲା ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ ସଜବାଜ ହେଇକି ବାହାରି ପଡ଼ିଲେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ। ରାକ୍ଷୀରେ ଆଜି ମୁଁ ଭାବିଛି ବହୁତ ସାରା ଇନକମ୍ କରିବାକୁ, ତା ସାଙ୍ଗକୁ କାଲି ଯେହେତୁ ଖୁଦୁରୁକୁଣୀ ଥିଲା ତେଣୁକରି ଆମର ମା ମଙ୍ଗଳାଙ୍କ ମୂର୍ତ୍ତି ମଧ୍ୟ ଆସି ସାରିଥିଲା। ମୁଁ ଏବେ ଦେଖନ୍ତୁ ସବୁ କାମ ଦାମ ସାରିକି ଦୋକାନକୁ ଯାଉଛି। ଦୋକାନକୁ ଗଲାବେଳେ ଆଜି ବହୁତ ସାରା ଲସ୍ ହେଇଛି, ତେଣୁକରି ଆଜି ଆମେ ଡିସାଇଡ଼୍ କଲୁ କି ଦୋକାନ ଆଉ କାଲିଠୁ ଖୋଲା ହେବନି, କାହିଁକିନା ଦୋକାନରେ ବାର ଲସ୍ ହେଲାଠୁ ସବୁଦିନ ଲସ୍ ସହି ହେଉନି। ତେଣୁକରି ଦୋକାନକୁ ଜଲ୍ଦି ବନ୍ଦ କଲୁ, କାହିଁକିନା କିଛି ବି ଯେହେତୁ ସରିନଥିଲା ତ ବହୁତ ଦୁଃଖର କଥା ଏଇଟା ମୋ ପାଇଁ ଥିଲା। ତ ଏଇ ଦୁଃଖରେ ବି କ'ଣ କରିବୁ, ଆଉ କିଛି ବାଟ ହିଁ ଆମ ପାଖରେ ନାହିଁ, ସବୁଦିନ ଲସ୍ ନ ସହିପାରି ଆମେ ବାଧ୍ୟ ହୋଇକି ଦୋକାନ ବନ୍ଦ କଲୁ। ତ ଦୋକାନ ବନ୍ଦ କରିବା ମନ ବହୁତ ଦୁଃଖ ଥିଲା, କିନ୍ତୁ କ'ଣ କରାଯିବ, ଆଉ କିଛି ବାଟ ମଧ୍ୟ ନଥିଲା। ହୁଏତ ଆମ ଭାଗ୍ୟରେ ନାହିଁ ଏଇ ଦୋକାନଟି କରିବା, ତେଣୁକରି ଦୋକାନ ବାଧ୍ୟ ହୋଇକି ବନ୍ଦ କରିବାକୁ ପଡ଼ିଥିଲା।